ବର୍ତ୍ତମାନ ବିଲରୁ ଧାନ ଆସି ଯାଇଛି ମାଣ ତିଆରି ହେଉଛି। ଯିଏ ଜାଣିନ ଶିଖ। ଏଇ ଗୋଟେ ଗୋଟେ ଧାନ କେରା ଦିଆ ହେଉଛି। ତାପରେ ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଦିଆ ହେଉଛି। ଗୋଟେ ଗୋଟେ ଦିଆ ହେଇକି ଚାଲିବ। କମ୍ କରିକି ଧାନ ଆଣିଛି ଆଉ ସେଥିପାଇଁ ଗୋଟେ ଦିଟା ଦିଆ ହେଉଛି ଆଉ। ଏପଟ ଦଉନୁ। ବର୍ତ୍ତମାନ ରେଡି ହେଇଗଲା। ଚାଲିଛି ଦେଖନ୍ତୁ ଏଇଭଳିଆ। ଟିକେ ସର୍ଟ ଅଛି ଆମର ଆଉ ଧାନ କମ୍ ଆଣିଛି ନା ସର୍ଟ ଅଛି ତେଣୁ ବନା ଚାଲିଛି। ହେଇଗଲା। ଯଦି ଆପଣମାନେ ଶିଖିନାହାନ୍ତି ଶିଖାନ୍ତୁ। ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆମର ଛୋଟିଆ ମାଣଟେ ଛୋଟିଆ କରାଯାଇଛି। ଧାନ ଟିକେ କମ୍ ଥିଲା। ଆପଣମାନେ ଚାହିଁଲେ ବି ବଡ଼ କରିପାରିବେ। ସାଇଜରେ କାଟିଦେବେ। ଟିକେ ଏଗୁଡ଼ା କାଟିଦେବେ କଇଁଚି ଦେଇକି ସାଇଜ୍ ହେଇଯିବ। ଆମର କାଟି ପାରୁନି ଟାଇମ୍ ନାହିଁ କହିଲି।